ଆମେ ଆଜି ଧାମନଗରର ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ ରଇପୁରରେ ଅଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ଏ ଅକାତ କାତ ପାଣି, ଚାରିଆଡ଼େ ପ୍ରବଳ ପାଣି, ବନ୍ୟା ପାଣି ଏବେ ବି ପ୍ରବାହିତ ହେଇକି ରହୁଛି। କିନ୍ତୁ ଆମେ ଆଜି ଅଛନ୍ତି ଗୋଟେ ୱାଟର ପ୍ୟୁରିଫାୟର ଆଉ ତାହାକୁ ଗୋଟେ ଡ୍ରିଙ୍କିଂ ୱାଟରର ପ୍ୟାକେଜିଂ ୟୁନିଟ୍ରେ, ଯେଉଁଟାକି ମୋବାଇଲ, ଏଇଟା ସମ୍ପୂର୍ଣ୍ଣ ଗାଡ଼ିରେ ପ୍ଲେସ୍ ହେଇଛି ଏବଂ ଦେଖିପାରୁଥିବେ ଇଏ ବନ୍ୟା ପାଣି ପ୍ରବାହିତ ହେଉଛି। ବନ୍ୟା ପାଣିରୁ ପାଇପ୍ ପଡ଼ିକି ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ମଟର ମାଧ୍ୟମରେ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ପାଣି ଆସୁଛି। ପାଣି ଆସିଲା ପରେ ଏ ଓଭରହେଡ୍ ଟ୍ୟାଙ୍କରୁ ସିଏ ବିଭିନ୍ନ ପ୍ରୋସେସ୍ ଦେଇକି ୟୁଏଫ୍ ପ୍ରୋସେସ୍, ଯେଉଁଟା ଆମର ଘରର ଆକ୍ୱାଗାର୍ଡ଼ରେ ଥାଏ, ୟୁଏଫ୍ ପ୍ରୋସେସ୍ ଦେଇକି ଯାଉଛି। ତାପରେ ରିଭର୍ସ ଅସ୍ମୋସିସ୍, ଯେଉଁଟାକୁ ଆରୋ କଥା ଆମେ କହୁଛନ୍ତି, ଆରୋ ୱାଟର ମଧ୍ୟ ଆରୋ ପ୍ରୋସେସ୍ ଦେଇକି ମଧ୍ୟ ଏ ବନ୍ୟା ପାଣି ଯାଉଛି ଏବଂ ଯେଉଁ ଖରାପ ପାଣି ଗୁଡ଼ିକ ରହିଲା ତାହାକୁ ଏଇପଟେ ଆମେ ଡ୍ରେନେଜ୍ କରୁଛନ୍ତି। ଏଇଠି ଆପଣ ଦେଖିପାରିବେ, ଟିକେ କ୍ଲୋଜ୍ କରିବେ, ଏଇଠି ଖରାପ ପାଣିକୁ ଡ୍ରେନେଜ୍ ପ୍ରୋସେସ୍ରେ ଆମେ ଡ୍ରେନେଜ୍ କରାଉଛନ୍ତି। ପୁରା ବନ୍ୟା ପାଣି ଯେତିକି ତା ଭିତରୁ ପାନୀୟ ଉପଯୋଗୀ ଅଛି ତାହାକୁ କଣ୍ଟ୍ରୋଲ କରାଯାଉଛି ଏବଂ ସିଧାସଳଖ ଭାବରେ ଆମେ ଦେଖିପାରୁଥିବା ଏଠି ପ୍ୟାକେଜିଂ ୟୁନିଟ୍ ଅଛି। ସେ ଯେଉଁ ଆରୋ ୱାଟର, ଏଇଠି ଆରୋ ୱାଟର ଆପଣ ଦେଖିପାରିବେ, ତାର ପିଏଚ୍ ଏବଂ ସବୁକିଛି ସେଇଥିରୁ ଆମେ ଦେଖିପାରୁଛନ୍ତି ଏବଂ ଆରୋ ୱାଟରକୁ ସିଧାସଳଖ ଆମେ ଏଇଟା ପ୍ୟାକେଜିଂ ୟୁନିଟ୍, ଏ ପ୍ୟାକେଜିଂ ୟୁନିଟ୍ରେ ପଲିଥିନ୍ ରୋଲ୍ ଅଛି। ସେ ପଲିଥିନ୍ ରୋଲ୍ରେ ଆମେ ସେ ପାଣିକୁ ବ୍ୟବହାର କରିକି ଏଠି ଆମେ ଦେଖିପାରିବା କି ଭାଇ ଆମର ଛତ୍ରପୁରରୁ ଅଛନ୍ତି, ଅପରେଟର ଭାଇନା, ମୋତେ ଗୋଟେ ପାଉଚ୍ ଦେବେ। ହଁ, ଏବଂ ସିଧାସଳଖ ମୁଁ ଲୋକମାନଙ୍କୁ କହିବାକୁ ଚାହୁଁଛି, ଏଇଟା ପୁରା ପ୍ୟୁରିଫାଏଡ୍, ଯଦିଓ ବନ୍ୟା ପାଣିକୁ ବ୍ୟବହାର କରିକି କରାଯାଉଛି, ଇଏ ପାନୀୟ ଉପଯୋଗୀ ସାଇଣ୍ଟିଫିକ୍ ପ୍ରୋସେସ୍ରେ ଏବଂ ଆମେ ଏ ପାନୀୟ ଜଳ ମଧ୍ୟ ପିଇବା ଉପଯୋଗୀ। ଆମେ ତାହାକୁ ପିଇବା ଏବଂ ଅନ୍ୟମାନଙ୍କୁ ବି ପ୍ରେରିତ କରିବା ପିଇବା ପାଇଁ। ଧନ୍ୟବାଦ।